ଗୋଟେ ଗାଁରେ କୂଅରୁ ପାଣି ନେବା ପାଇଁ ତିନି ଜଣ ସ୍ତ୍ରୀ ଲୋକ ଆସିଥାନ୍ତି। କୂଅରୁ ପାଣି କାଢ଼ୁଥିବା ସମୟରେ ସେଇ ବାଟ ଦେଇ ଏକ ସ୍ତ୍ରୀ ଲୋକର ପୁଅ ସେଇପଟେ ଯାଉଥାଏ। ସ୍ତ୍ରୀ ଲୋକଟି କହିଲା, ଇଏ ହେଉଛି ମୋ ପୁଅ, ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାଉଛୁ। କିଛି ସମୟ ପରେ ଆଉ ଗୋଟେ ସ୍ତ୍ରୀ ଲୋକର ପୁଅ ମଧ୍ୟ ସେଇପଟେ ଯାଉଥାଏ। ସେ ସ୍ତ୍ରୀ ଲୋକ ମଧ୍ୟ କହିଲା, ଇଏ ହେଉଛି ମୋ ପୁଅ, ଆମ ଏରିଆର ବଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ସିଏ ଏଇ ସ୍କୁଲରେ ପାଠ ପଢ଼ୁଛି। କିଛି ସମୟ ପରେ ଯେଉଁ ତୃତୀୟ ମହିଳା ଥିଲା, ତାର ପୁଅ ମଧ୍ୟ ସେଇପଟ ଦେଇ ଯାଉଥାଏ। ପୁଅଟି ଯେତେବେଳେ ଦେଖିଲା ତା ମା ପାଣି ନେବା ପାଇଁ ଆସିଛି, ମା ଯେଉଁ ପାଣି ଭରିଥିବା ପାତ୍ରଟି ତାକୁ ଉଠେଇ ନେଇ କହିଲା, ଚାଲ ମା, ମୁଁ ନେଇଯାଉଛି, ତୁ ମୋ ସାଥିରେ ଚାଲେ। ସେହି ସମୟରେ ସେ ତୃତୀୟ ମହିଳାଟି କହିଲା ଯେ ଇଏ ହେଉଛି ମୋ ପୁଅ, ଯେ ଗାଁରେ ସରକାରୀ ସ୍କୁଲରେ ପାଠ ପଢ଼ୁଛି। ଏଇ କଥା ଶୁଣି ସାରିଲା ପରେ ଦୁଇ ଜଣ ଯେଉଁ ସ୍ତ୍ରୀ ଲୋକ ଥିଲେ, ତାଙ୍କ ମୁହଁ ଟିକେ ଛୋଟ ହୋଇଗଲା। କାହାଣୀ କହିବାର କାରଣ ହେଉଛି, ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭଲ ସ୍କୁଲରେ ପାଠ ପଢ଼େଇ ପାରିବା, କିନ୍ତୁ ଭଲ ଜ୍ଞାନ ପାଇପାରିବା ନାହିଁ।